ରାଷ୍ଟ୍ରୀୟ ନବବର୍ଷ ସୃଷ୍ଟିର ଆରମ୍ଭ ଆଜିକି 197,29,49,125 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲିକା ବ୍ରହ୍ମପୁରାଣରୁ ଜଣାଯାଏ। ସେଇ ଇଏକୁ ନେଇ ଏବଂ ଆଜିକି 2081 ବର୍ଷ ତଳେ ବିକ୍ରମ ଆମର ସମ୍ରାଟ ବିକ୍ରମାଦିତ୍ୟ ତାଙ୍କର ସମସ୍ତ ପ୍ରଜାଙ୍କର ଋଣକୁ ନିଜ ଉପରକୁ ନେଇ ଏକ ସମ୍ବତ ଆରମ୍ଭ କରିଥିଲେ, ତାହା ବି ଥିଲା ଏହି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ। ସେହିଭଳି ଈସାମସିଂହଙ୍କର 86 ବର୍ଷ ପରେ ଶାଳିବାହନ ଅବ୍ଦ ସିଏ ବି ଏକ ଅବ୍ଦ ଆରମ୍ଭ କରିଥିଲେ, ଯାହାକି ତାହା ବି ଆଜି ହେଉଛି 1946 ବର୍ଷ। ତେଣୁ ତାକୁ ଆଧାର କରି ଆମ ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କାର ପଦ୍ଧତି, ତାକୁ ବିଶ୍ୱାସ କରି ଆମେ ନବବର୍ଷ ପାଳନ କରୁଛୁ। ଆଜି ଏଠାରେ ଉପସ୍ଥିତ ଥିଲେ ଆମର ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ଭାରତୀୟ କିଷାନ ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀନିବାସଜୀ, ଭାରତୀୟ ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମହାସଚିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ସେ ଆଜି ଉପସ୍ଥିତ ଥିଲେ, ଏବଂ ତା ଛଡ଼ା ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ମହୋଦୟ ଏଠାରେ ଉପସ୍ଥିତ ଥିଲେ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମହୋଦୟ ଏଠାରେ ଉପସ୍ଥିତ ଥିଲେ। ପ୍ରଥମରୁ ବୈଦିକ ମଙ୍ଗଳାଚରଣ ମାଧ୍ୟମରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ ଆମ ନବବର୍ଷ ଭାରତର ଜନସାଧାରଣଙ୍କ ଦ୍ୱାରା ପାଳନ ହେଉଛି, ଆମ ସଂସ୍କୃତିକୁ ନେଇ ଯେଉଁ ନବବର୍ଷ ଆମେ ଦୀର୍ଘଦିନ ଧରି ପାଳନ କରିଆସୁଛୁ। ଆମେ ମାତ୍ର 2024 ବର୍ଷ ତଳେ ଗୋଟେ ଇଂରାଜୀ ନବବର୍ଷ ଯାହା ଜନମାନସ ହେଉଛି, କିନ୍ତୁ ତା ପୂର୍ବରୁ ଆମେମାନେ ଏହି ଧରାପୃଷ୍ଠରେ ଥିଲୁ ଏବଂ ଆମେମାନେ ଆମ ଭାରତୀୟ ନବବର୍ଷ ପାଳନ କରୁଥିଲୁ। ତାକୁ ଉଜ୍ଜୀବିତ ରଖିବା ପାଇଁ ଏହା ହେଉଛି ଭାରତ ବିକାଶ ପରିଷଦର ଏକ ପ୍ରୟାସ, ଯେ ଆମେ ସମସ୍ତେ ଆମ ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଆମେ ପାଳନ କରୁଛୁ। ସର୍ବପ୍ରଥମ ତ ମୁଁ ଆପକେ ଚ୍ୟାନେଲକେ ମାଧ୍ୟମରେ ସମସ୍ତ ଓଡ଼ିଶା ଓ ଦେଶବାସୀଙ୍କୁ ନବ ଚୈତ୍ର ଓ ନବ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଦେତା ହୁଁ। ଆଜ ଭାରତ ବିକାଶ ପରିଷଦକେ ମାଧ୍ୟମରେ ଭୁବନେଶ୍ୱର ମେ ନବ ଚୈତ୍ର ଓ ନବ ସମସ୍ତଙ୍କ କାର୍ଯ୍ୟକ୍ରମ କା ଆୟୋଜନ କରିବା କା ଉଦ୍ଦେଶ୍ୟ ଏହି ହେ କି ହମ ଆପଣେ ଭାରତ କି ସନାତନ ସଂସ୍କୃତି ଓ ପରମ୍ପରାଙ୍କୁ ସମଝେ, ଭାରତ କେ ଯୋ ହିନ୍ଦୁତ୍ୱ ହେ ଉସକି ବୈଜ୍ଞାନିକତା କିତନି ମହତ୍ୱପୂର୍ଣ୍ଣ ହେ ଉସକୁ ସମଝେ, ଓର ଆଜ ହମ ଆପଣେ ପରିବାରୋ ମେ କିସ ପ୍ରକାର ସେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଓର ସଂସ୍କାରକୁ ଆଗେ ଲେକର ଯା ସକତେ ହେ। ଏସେ ତମାମ ଉଦ୍ଦେଶ୍ୟଙ୍କୁ ଲେକର ଆଜ ଭାରତୀୟ ବିକାଶ ପରିଷଦ ନେ ଏ କାର୍ଯ୍ୟକ୍ରମ କା ଆୟୋଜନ କିଆ। ମୁଖ୍ୟ ରୂପସେ ଯହାଁ ପର ଯୋ ଚର୍ଚ୍ଚା ହୁଇ ହେ ରାଷ୍ଟ୍ର କା ଚିନ୍ତନ, ଭାରତ ରାଷ୍ଟ୍ର କା ବିଚାର, ଓର ସାଥ ହି ଜୈସେ ଆଜ ହମ ୟେ ପର୍ବ ଉତ୍ସବ ମନା ରହେ, ଇସି ପ୍ରକାର ସେ ଆନେ ବାଲେ ଦିନୋ ମେ ଯୋ ଲୋକତନ୍ତ୍ର କା ଉତ୍ସବ ହେ ଉସକୁ ବି ପ୍ରତ୍ୟେକ ନାଗରିକ ମନାଏ ଓର ରାଷ୍ଟ୍ର ପ୍ରଥମ କେ ଭାବ କେ ସାଥ ଆପଣା ମତଦାନ ଅବଶ୍ୟ କରେ, ଇସକା ବି ଯହାଁ ପର ଆଜ ବିମର୍ଶ ହୁଆ। ତ ଏସେ ବହୁତ ସାରେ ବିଷୟକୁ ଲେକର ଆଜ କେ ଇସ ଉତ୍ସବ କା ମହତ୍ତ୍ୱ ହେ। ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଥିଲୁ, ଆଜି ସୃଷ୍ଟି ସମ୍ବତ୍ସରର ଦିବସ, ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ରାଜାଭିଷେକ ଦିବସ, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜାଭିଷେକ ଦେଶ, ନବରାତ୍ରିର ଆରମ୍ଭ, ଅନେକ କଥା ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ଓଡ଼ିଶାରେ ଏହାକୁ ଘରେ ଘରେ ପରିଚୟ କରିବା ପାଇଁ, ଆମ ସଂସ୍କୃତି ଏବଂ ଆମ ସଂସ୍କାରକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ଆମ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆମ ଘରର ଲୋକମାନେ, ଆମ ସାହି ପଡ଼ିଶା ସେମାନେ ଜାଣିବା ଦରକାର, January 1 ଆମର ନୂଆବର୍ଷ ନୁହେଁ, ଆମ ନୂଆବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜି ସେଇ ପ୍ରତିପଦା ତିଥି ଆମେ ଆମ ସଂସ୍କାର, ଆମ ସଂସ୍କୃତିରେ ବଞ୍ଚି ରହିବା, ଏହାକୁ ସମସ୍ତଙ୍କ ନିକଟରେ ପରିଚୟ କରିବା। ଇଂରାଜୀ ନୂଆବର୍ଷକୁ ତ ଆମେ ଜାଣୁଛେ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ବିଶ୍ୱ ସ୍ତରରେ ଆମେ ତ ଆକୁ ବ୍ୟବହାର ନକଲେ ଆମେ ଚଳିପାରିବା ନାହିଁ, କିନ୍ତୁ ଆମ ନିଜ ନୂଆବର୍ଷକୁ, ମୋ ନୂଆବର୍ଷକୁ ମୁଁ ଜାଣିବା ଉଚିତ, ଘରେ ଘରେ ପାଳନ କରିବା ଉଚିତ, ଏହା ଥିଲା ଆମର ପ୍ରକୃତ ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।